जा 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 जा
ନାବିକ ତୁମେ ଆମକୁ ଦେଖି ତୁମ ନା ନେଇ ନୟମଝିକୁ ଚାଲିଗଲ କାହିଁକି ଏ ନା ନା ସେସବୁ କିଛି ନୁହେଁ ମହାପୁରୁ ସେସବୁ କିଛି ନୁହେଁ ଆରେ ତୁମେ ଏମିତି ଚମ୍ବିକି ଉଠିଲ କାହିଁକି କହିବି ମହାପୁରୁ କହିବି ମିଛ କହିବି ଆପଣଙ୍କୁ କାହିଁକି ଠକିବି ମୋ ନୌକାଟି ଖୁବ୍ ଭଲ ଅଛି ହେଲେ ଆପଣଙ୍କୁ ଦେଖି ଭାରି ବଡ଼ ଡର ମାରୁଛି କି କାରଣେ ଡରୁଛ ନାବିକ କୁହ ଖାଲି କୁହ କହିବି ହଁ କୁହ ହେଲେ କଥା କ'ଣ କି ମହାପୁରୁ ମୁଁ କୁଆଡ଼େ ଶୁଣିଛି ପଥରଟା ଆପଣଙ୍କର ପାଦ ପଡ଼ିଲା ବୋଲି ସଙ୍ଗେ ସଙ୍ଗେ ପଥରଟା ସୁନ୍ଦରୀ ନାରୀ ପାଲିଟିଗଲା ମୁଁ ତ ଏଇ ନଈଘାଟର ନାବିକ ସେପରି ଧନ ସମ୍ପତ୍ତି ବୋଲି କିଛି ନାହିଁ ମୋର ଯିଏ ପଥିକ ଏ ଘାଟକୁ ଆସି ପହଞ୍ଚେ ତାକୁ ମୁଁ ପାରି କରିଦିଏ ଯିଏ ଯାହା ପଇସା ଦିଏ ସେତିକିରେ ମୋର ପେଟ ପୋଷେ ଇଏ ହେଲା ମୋର ବେଉସା ମହାପୁର ହେଲେ ନୌକା ଖଣ୍ଡିଏ ତ ମୋ ସବୁକିଛି ଆପଣଙ୍କର ପାଦ ବାଲି ଯଦି ମୋ ଡଙ୍ଗାରେ ପଡ଼ିଲେ ନିଶ୍ଚୟ ମୋ ଡଙ୍ଗାଟି ନାରୀ ପାଲିଟିଯିବ ହେଲେ ମୁଁ ଚଳିବି କେମିତି ମହାପୁର ଆରେ ଆରେ ହଁ ପାଷଣୀ ନାରୀ ପାଲିଟିଗଲା ବୋଲି ତୁମର ଏ କାଠ ନୌକାଟି ନାରୀ ପାଲଟିଯିବ ଏୟା ନା ଏୟା ଭାବୁଛ ନା ନାବିକ ହଁ ମହାପୁରୁ ହଁ ଆରେ ନା ନା ତୁମ ନୌକାଟିଏ ଯେମିତି ଅଛି ସେମିତି ହେଇ ରହିବ ତୁମେ ଆମକୁ ପାରି କରି ନେଇଯାଅ ନାବିକ ଆଉ ଆମେ ଯିବୁ ଜନକ ମହର୍ଷି ସୀତା ସ୍ୱୟମ୍ବର ଉତ୍ସବ ଦେଖିବାକୁ ନାଇଁ ନାଇଁ ମହାପୁରୁ ଆପଣଙ୍କ ପାଦ ବାଲି ଯଦି ମୋ ଡଙ୍ଗାରେ ପଡ଼ିଲେ ନିଶ୍ଚୟ ମୋ ଡଙ୍ଗାଟି ନାରୀ ପାଲିଟିଯିବ ଦିଅ ତୁମ ପାଦ ଦୁଇଟି ବଢ଼େଇ ଦିଅ ମୋ ଲୁଗାରେ ମୁଁ ପୁଛି ପକାଏ ତେବେ ଯାଇ ମୁଁ ପାରି କରିବି ତେବେ ତୁମରି ଯାହା ଇଚ୍ଛା ସେହା ହିଁ କର ହେଲେ ବଳିକି ଚାପିଲା ଭଳି ମୋତେ ଚାପି ଦେବନି ତ ମହାପୁରୁ ନା କହିବ କ୍ଷୀରାବ୍ଦ ତନେ ଅନନ୍ତ ଶୟନରେ ଥିଲାବେଳେ ତୁମେ ମୋ ମସ୍ତକ ଉପରେ ଥିଲ ଆଉ ମୁଁ ସେତେବେଳେ କହିଥିଲି ତ୍ରେତୟାରେ ରାମଚନ୍ଦ୍ର ରୂପ ଜନ୍ମ ନେଇ ମୁଁ ତୁମକୁ ମୁକ୍ତି ଦେବି ଶୁଣିବା
ଚରଣରେ ପଡ଼ି ପଡ଼ିଛି କରିଆ ବର୍ମ ଅଗାତ ଜଳ ଅଗାତ ଜଳ ଏଥର ପାଦରେ ନୁହେଁ, ମୁଁ ମୋ ନିଜ ହାତରେ ତୁମ ଡଙ୍ଗାଟିକୁ ଛୁଇଁଛି। ଦେଖ ତ କ'ଣ ହେଉଛି। ପିଟା ସୁନା, ଏଥର ଆସନ୍ତୁ ମହାପୁରୁ। ଚାଲ ନାବିକ, ଏଥର ତୁମ ଡଙ୍ଗା ବାହି ଚାଲ, ଆଉ ତୁମ ଡଙ୍ଗାରେ ପାଣି ପଶିବ ନାହିଁ। Thank you।
ନାକି ଏ ସୁନା ନାକି ମାଇକିନା ତୋ କେଶ ମୁକୁଳା କରି ରଖିଛୁ ତୋ ମେକୁଳା କେଶ ବାନ୍ଧିଦେବି ଲୋ ଦେଖୁଛୁ ନା ମୋ ନୌକାଟି କିପରି ସୁନା ପାଲିଟି ଯାଇଛି ଏତେବେଳେ ଯାଇ ମୋ ମହାପୁର ଗୁହାରୀ ଶୁଣିଲେ ଜୁଆର ମହାପୁର ଜୁଆର ତୋ ପାଦକୁ ମୋ ସତେ ଜୁଆର ହେଲେ ସୁନା ନାକି ମାଇକି ନାଟା ହେ ମୋର ସୁନା ନାକି ମାଇକି ନାଟା ଜାଗର ଜାରି ବସିଥିବ ମୋର ସୁନା ନାକି ହେ ମୋର ସୁନା ନାକି ମାଇକି ନାଟା ଜାଗର ଜାରି ବସିଥିବ ଆସିବେ ବୋଲି ମୋର ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିବେ ବୋଲି ବିଶ୍ୱାମିତ୍ର ଲକ୍ଷ୍ମଣ ଜାଗର ଜାରି ବସିଥିବ ଜାଗର ଜାରି ବସିଥିବ ଏ ସୁନା ନାକି ମାଇକି ନାଟା ଜାଗର ଜାଳି ବସିଥିବ ମାଝିରେ ମାଝିରେ Hey ya ho